ଦେଖନ୍ତୁ ସାଙ୍ଗମାନେ ଏବେ ମୋ ମଟର ଧୁଆ ହେଉଛି ସଂକ୍ରାନ୍ତି ପାଇଁ। କାଳୁ ଏବେ ଧୁଆ ହେଉଛି। ଏବେ ଆମର କାଳୁ ଧୁଆ ହେଇଗଲା, ମସ୍ତ ବି ଧୁଆ ହେଇଗଲା। ଏବେ ଆମର ଦୁଇଟା ପୂଜା ହବ। ଟୋକା ସବୁ ବାହାରେ ଆଇଛନ୍ତି ଆଉ। ହେଇଗଲା। ଦେଖନ୍ତୁ ଆମ ଗାଡ଼ି ପୂଜା ହେଉଛି। ଦୁଇଟା ଠିଆ ହେଉଛି। ଗାଡ଼ି ପୂଜା ସରୁ ସନ୍ଧ୍ୟା ମନ୍ଦିର ପୂଜା ହେଇଥିଲା ଆଉ। କାଳୁ ପ୍ଲସ୍ ମଷ୍ଟର କାଳୁ